ସୁପ୍ରଭାତ ପିଲାମାନେ। ଆଜିର ଭାଷା କାଳାଂଶକୁ ସ୍ୱାଗତ। ଆଜି ଆମେ ନୂଆଖାଇ ପ୍ରସଙ୍ଗର ପ୍ରଶ୍ନ ଉତ୍ତର ଆଲୋଚନାରେ 6 ନମ୍ବରରୁ ଅବଶିଷ୍ଟ ନମ୍ବର ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଯିବା 6 ନମ୍ବରକୁ। ଆମେ ଦୁଇଟି ବାକ୍ୟକୁ ପଢ଼ିବା। ବାକ୍ୟ ଦୁଇଟି ହେଲା, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ଦ୍ୱିତୀୟ ବାକ୍ୟରେ ମୁଖିଆ ବଦଳରେ ସେ ବ୍ୟବହାର କରାଯାଇଛି। ଏହାକୁ ସର୍ବନାମ କୁହାଯାଇଥାଏ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ, ତା ଚାରିପଟେ ଗୋଲ ବୁଲାଇବ। ପ୍ରଶ୍ନ 7ରେ ପୁଣି ଗୋଟିଏ ବାକ୍ୟ ପଢ଼ିବା। ବାକ୍ୟଟି ହେଲା, ସୋମା ଓ ରାଜୁ ଯଦି ଆସିବେ, ମୁଁ ଯିବି। ଏହି ବାକ୍ୟରେ ଓ ଓ ଯଦି ଅବ୍ୟୟ ପଦ। ଏହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ସମସ୍ତ ବାକ୍ୟରେ ସେଇ ଗୋଟିଏ ରୂପରେ ବ୍ୟବହାର ହୁଅନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦ ଗୁଡ଼ିକୁ ବାଛି ଲେଖ। ନମ୍ବର 8ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଯଦି ବୁଝି ନ ପାରିବ, ତେବେ ପୁସ୍ତକର ସହାୟତା ନେବ କିମ୍ବା ତୁମର ବଡ଼ ଭାଇ ଭଉଣୀଙ୍କର ସହାୟତା ନେଇପାର। ପ୍ରଶ୍ନ ନମ୍ବର 9ରେ ପଠିତ ଗଦ୍ୟର କିଛି ଅଂଶ ଦିଆଯାଇଛି। ତୁମେମାନେ ଯାହା ବୁଝୁଛ, ନିଜ ଭାଷାରେ ଦିଆଯାଇଥିବା ବାକ୍ସରେ ବର୍ଣ୍ଣନା କରି ଲେଖିବ। ନିଜ ମନରୁ ଯେଉଁ ଭାଷା ପାଉଛ, ତାକୁ ତୁମେ ଲେଖିବ। ପ୍ରଶ୍ନ ନମ୍ବର 10ରେ ତଳେ କିଛି ପର୍ବ ଓ ସେହି ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଯାଇଛି। ତୁମେମାନେ ଗାର ଟାଣି ସେଗୁଡ଼ିକୁ ମିଶାଇବ। କେଉଁ ପର୍ବ କେଉଁ ଦିନରେ ବା କେଉଁ ତିଥିରେ ପାଳନ କରାଯାଏ, ତାହାର ମେଳନ କରିବ। ପ୍ରଶ୍ନ ନମ୍ବର 11ରେ ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଇବ। ଅନେକ ଗୁଡ଼ିଏ ଅର୍ଥ ଦିଆଯାଇଛି, ତ ସେଇ ସଠିକ୍ ଉତ୍ତରକୁ ତୁମେ ଗୋଲ ବୁଲାଇବ। ଏବଂ ପ୍ରଶ୍ନ ନମ୍ବର 12ରେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବ। ଶବ୍ଦ, ଯେଉଁ ଶବ୍ଦମାନ ଦିଆଯାଇଛି, ଯେପରି ରାଗ ରୁଷା, ବାଦ ବିବାଦ, ମାନ ଅଭିମାନ, ଭେଦଭାବ ଆଦି ଶବ୍ଦମାନଙ୍କୁ ନେଇ ତୁମେ ନିଜ ମନରୁ ବାକ୍ୟ ଗଠନ କରିବ। ରହୁଛି, ଧନ୍ୟବାଦ।